ଶତ୍ରୁଘ୍ନ ଦେହୁରୀ। ବର୍ତ୍ତମାନ ତ କରୋନା ପରିସ୍ଥିତି ଯେଉଁ ନେଇ ଏଇ ଯେଉଁ କୋଭିଡ଼ ଇଏରେ ଆମେ କୁଆଡ଼େ ମନ୍ଦିର କିମ୍ବା ପାଣି ଅଭିଷେକ କରିବାକୁ ଯାଇପାରୁନାହୁଁ, ତେଣୁ ଗାଁରେ ରହି ଆମେ ଭକ୍ତମାନେ ନିଜ ସୁରକ୍ଷା ସହିତ ଗାଁରେ ରହି ସେଇ ନୀତିକାନ୍ତି ପାଳନ କରୁଛୁ, କିନ୍ତୁ କୌଣସି ମନ୍ଦିର ଦେବାଦେବୀ କୁଆଡ଼େ ଯାଇପାରୁନୁ। ଏତିକି କହିବାର ଉଦ୍ଦେଶ୍ୟ କ'ଣ ଯେ ଅନ୍ୟ ଭାଇମାନେ ବି ବୋଲବମ୍ ଭାଇମାନେ ସମସ୍ତେ ଏହି ପ୍ରକାର ଏହି ବର୍ଷଟି ରହି ସବୁ ପୂଜାବିଧି ନିଜ ନିଜ ଇଏରେ କରି ନିଜେ ସଜାଗ ରୁହନ୍ତୁ ଏବଂ କରୋନାକୁ ଦୃଶ୍ୟରୁ ହଟାଇଦେଲେ ଆମେ ଆସନ୍ତାକୁ ନିଶ୍ଚିତ ଭାବରେ ପୁଣି ବୋଲବମ୍ରେ ଆଗେଇ ଯିବାକୁ ସମ୍ଭାବନା କରୁଛୁ। ମୁଁ ପ୍ରଦୀପ କୁମାର ସାହୁ। ବର୍ତ୍ତମାନ ଅଛି ସରକାରଙ୍କର ଯେଉଁ କୋଭିଡ଼ ନିୟମ ଅଛି ତାକୁ ଫଲୋ କରି ଆମେ ଆମର ଯେମିତି ଘରେ ରହିକି ପୂଜାର୍ଚ୍ଚନା କରିବା କଥା କରୁଛୁ ଭଗବାନଙ୍କର ଇଏ ନେଇକି, ତ ବର୍ତ୍ତମାନ ଯେଉଁ କୋଭିଡ଼ ନିୟମ ଅନୁସାରେ ସରକାର ନିୟମ ଯାହା ଅନୁସାରେ ଆମେ କୁଆଡ଼େ ବାହାରକୁ ଯାଇପାରୁନୁ, ନିଜ ଗାଁ ମନ୍ଦିରକୁ ବି ଯାଇପାରୁନି ମଧ୍ୟ, ଯେମିତି ଘରେ ରହିକି ଠାକୁରଙ୍କର ମାସକ ପାଳନ ରହିବ ବ୍ରତ ଯେମିତି ପାଳନ କରାଯାଏ କରାଯାଉଛି, କିନ୍ତୁ କୋଭିଡ଼ ସକାଶେ ଆମେ ତ ଟୋଟାଲ ଘରୁ ହିଁ ବାହାରିବା ଆମ ପାଇଁ ସଙ୍କଟ, ସେ ଅନୁସାରେ ଆମେ ଘରେ ରହିକି ଇଏ କରୁଛୁ। କିନ୍ତୁ ଆପଣଙ୍କ ମାଧ୍ୟମରେ ମୁଁ ଅପିଲ୍ କରୁଛି ଯେ ସବୁ ବୁଲବମ୍ ଭକ୍ତମାନଙ୍କୁ ଘରେ ରହିକି ସୁରକ୍ଷିତ ରୁହନ୍ତୁ, ଘରେ ରୁହନ୍ତୁ, ଘରେ ରହିକି ପାଳନ କରନ୍ତୁ ଯାହା ଅଛି ଶ୍ରାବଣ ମାସର ବିଧି ପ୍ରଭୁ ଶିବଙ୍କର।